नमस्कार श्रोता बंधु, स्वागत करुच्छ आम यूट्यूब चैनल बिरंची दास शो को। प्रति सप्ताह भरी आज आउ एक सुंदर कहानी आपण मानी आनी आहणीटी गाल्पिका मधुमिता महांती द्वारा लिखित तो मितणिलो। तेबे गल्प भितर को जवा पूर्व मुझे थे आपण मानक कही रखे जदि आपने चैनल को सब्सक्राइब करना अविलम्बे सब्सक्राइब कर दिंतु, कारण आमर समस्त नुआ नोटिफिकेसन आपण ही प्रथम पाइबे। तेब गल्पर शीर्षक मितणिलो, गाल्पिका मधुमिता महांती। दुई वर्ष पुरुणपुरुणु प्ले स्कूल जाइथिबा एवं ठीक तीन वर्ष चारि मास रे क्यूट आंजल्स पब्लिक स्कूल रे एडमिशन करथिबा मो झियो नाताशा असंस्कृत अस्वास्थ्यकर इत्यादि शब्द बुझी न पारिबारे सेमिति किछि आबाग हेला भली उपादान नथिला। आउ सेथिपय आद्यता को बुझै दैथिला इंग्राजी शब्द रे समस्तक ग्रैंडमा मानक भली तो पापांक मम नहि, से भारी अनकल्चर्ड अनहाइजेनिक। से एठिके आसिले तो फ्रेंड मानक आगे तोते खूब अनकम्फर्टेबल लगे, बरंग से गाँव में थांतु केबे वेकेशन हेले तू जाई सेठी तांकु देखि आसिबो। केजी टू रे सेतबेले पढ़ुवा नाताशा से दिन ता पंजाबी सांग मंजित्र जेजीमा को देखि आसिथिला। देखिथिला तांकु कडा आईरन दिया सालवार पंजाबी रे खाइथिला तांको हाथर गरम गरम परटा आउ हालुआ। आउ सेठू फेरी जिद लगेथिला मो ग्रांडमा को भी आण मम्मी, तुम्हें ऑफिस गले मुझे सहित तो कार्टून देखी खेली आउ बोर होबिनि। तरतर तापाई खराब बेलर खाइबा हटकेस पुरु पुरु आद्या हसी पकेले बुझेदेले मंजित्र ग्रांडमा से तो बेलर बीए पास डेल्यूज ड्रेस रे भी परफ्यूम स्प्रे न कले चलनी तांकर नाकटिकी पुणी कहले आउ तो ग्रांडमा तृतीय भी पढ़ी ना अहरह पचा गोबर गंध बाहर थी देहर मो आड़क तेछा चाहणीटे फिंगीदे कहले ना को से धला रंगर शाढ़ी सेना पिंधती हेले से माटी रंगठू भी गाढ़ होता है। इही कही नाकरी रुमाल देथला चिकमिकी कंडे भली झकमक करुवा मो कुनी झियो नाताशा नाचार मु चेष्टा करी बुझे पार नी अहरह नुहे। सका सका बो गोबर गोबर गंधाए बोली मसकु मस आद्यापाई का हाथ में ना का हाथ में घर मरा गुआ घी पठाई थाए खाली से भल पाए बोली। नाताशा धीरे धीरे बड़ होता ग्रांडमा को आणवार निशा ता मुंडर पूरापूरी ओह्ल जाता कार्टून देखा छाड़ या भितर से इंग्लीश मुवि देखा आरंभ कर आमे दुहे निज निजर चाकरी नहीं व्यस्त ताकुटिया समय को से केमी काटुची देखार फुर्सत भी आम पाखे नाला बेले बेले विलंबित तो राति फेरी क्लांत क्लांत शरीर को बिछणारे लुटेदेला बेलू आम देखू से लैपटप नहीं व्यस्त अच्छे बोधुए फेसबुक कि ह्वाट्सअप हजि जाए से हाँ मो झी या भितर बड़ हो जाता क्यूट आंजल्स छाड़ी श्रीनिवासन इंटरनेशनल स्कूल स्टांडार्ड एट्र जड़े मेधावी छात्री नाताशा राय आग भली चुलबुली नथिला कथा कथा के गंभीर हो जाऊला पलक आमको अतिक्रम कर चेष्टा करुला दंडटे बसवाई समय बाहर कर पारे भी अहरह ता चिंता मो दुईजण को रुटरुट करके कामुड़ूला ताप सब प्राचुर्यर बंदोबस्त सत्वे दिनक दिन से केमी गोटाए हो जाऊला कथा कथा के जीत करुला मुहरे मुहरे जवाब दौला पसंद हो नथिले खाइबा प्लेट रे हाथ भी मारु नथिला धीरे धीरे निज मर्जीर मालिक हो जाऊला से केतबेले केमिति समय पाइले ता पाखरे बसिले कि हसीपदे कथा कहले भी से आमको आउ अनु नथिला ता लैपटॉप रो पर्दा छाड़ी ता आखि कुआडे घुंचु नथिला अर्थात ता पाखे भी आम पाइ समय नथिला। ए सब कुने मो व्यस्त हो आरंभ कर देथिले हेले विद्या खूब नर्माल थिला कहुथला टीनेजरे पहुँची आम झियो ए सबू लक्षण अति साधारण एबे सी जवाब दब का सहित आडजस्ट करिवने बापा माँ तार सबुठ बड़ शत्रु एवं मन मिलुवा साथीटे खोज बसे ता फेसबुक देख तार बॉयफ्रेंड भी थे पुलिस कमिशनर झियो आद्याशा निज कन्यार टीनेज को जिते सहजरे ग्रहण कर गाँ स्कूल हेडमास्टर पु मु कथाटा को इतने आराम हजम कर पार नी आमे कौन टीनेज पारि होइन काई एते उद्धत हबात तो मोर आदो मनी नाई तार भी गोटे नुआ समस्या बाहरी सबुबले ता पेट काटुला डाक्तर देखे देखे आम थकी पड़ू समस्ते कहते गैस प्रबल होता पेटे खाइबा पीवा को जगवाक पड़ो सका भलि खाई स्कूल जावाक हम हेले नताशा क्या कथा शुणु नाला स्कूल बस छाड़बार ठीक 15 मिनिट आगु बिछणा छाड़ूला तर तर बाहर बाहर निजर खाइबाटा भी छाड़ जाऊला
ବିସ୍କୁଟଟେ ପାଟିରେ ପୁରେଇ ଦେଇ ଦୌଡ଼ୁଥିଲା ବସ୍ ପାଖକୁ। ସବୁବେଳେ କୋଅପରେଟିଭରୁ ନିଜ ପାଇଁ ଚିପ୍ସ ଫ୍ରାୟମ୍ କ୍ୟାଡବ୍ରିଜ୍ ପେଟିସ୍ ନେଇ ଆସୁଥିଲା। ଅନବରତ ସେଇଗୁଡ଼ାକୁ ହିଁ ଚୋବଉଥିଲା। ବାସ୍ତବରେ ସେ ଗୋଟିଏ ସମସ୍ୟା ହୋଇଯାଇଥିଲା ଆମମାନଙ୍କ ପାଇଁ, କିନ୍ତୁ ସମାଧାନ ରାସ୍ତା ଖୋଜି ଖୋଜି ମୁଁ ପାଉନଥିଲି। ଠିକ ଏତିକିବେଳେ ଗାଁରୁ ଫୋନ୍ କଲେ ସାନ ଖୁଡ଼ି, ରବି ଅପାଙ୍କ ଦେହ ଖୁବ୍ ଖରାପ, ବ୍ଲଡ୍ ପ୍ରେସର ବହୁତ ଅଧିକ ରହୁଛି, ଜମା ନର୍ମାଲ ହେଉନି। ତୁମ ପାଖକୁ ନେଇ ଯଦି ଡାକ୍ତର ନ ଦେଖେଇବ। ତାଙ୍କର ଉଝିଅ କଥାଟି ମୋ ଛାତିରେ କଣ୍ଟାଟେ ପୋତିଦେଲା। ବୋଉକୁ ଏଠିକି ଆଣିବାକୁ ପଡ଼ିବ, କିନ୍ତୁ କେମିତି? ତା ଆସିବାର ସମ୍ଭାବନା ଦେଖୁ ଦେଖୁ ଯେ ଏଠି ଭୂମିକମ୍ପଟେ ତାଣ୍ଡବ ରଚିଦେଲା। ଆଦ୍ୟା ଶୁଣେଇଦେଲେ, ବୋଉ ଶୋଇବେ କେଉଁଠି? ଆମ ବେଡ୍ରୁମ୍ରେ ତ ତୁମ ପାଖେ ତାଙ୍କୁ ଛାଡ଼ି ମୁଁ ନାତା ସାପକୁ କୌଣସି ମତେ ଯାଇପାରିବିନି। ସେ କଥା ମୁଁ ବି ଜାଣିଥିଲି, କାରଣ 2 ବର୍ଷ ହେବ ଇନ୍ସୁଲିନ୍ ନେଉଥିବା ମୁଁ ସବୁବେଳେ ତାଙ୍କରି ଦୟାରେ ଚାଲିଥାଏ। ବେଳେବେଳେ ଅଧରାତିରେ ମୋର ସୁଗାର କମିଯାଏ, ଆଉ ସେତେବେଳେ ସେ ହିଁ ମୋତେ ସମ୍ଭାଳନ୍ତି। ନାତାସା ତ ଶୁଣୁ ଶୁଣୁ ନାକ ଟେକିଦେଲା, ନା ବାବା ନା, ମୋ ବେଡ଼ ଅସନା ହେବ, ଏତେ ଅନହାଇଜେନିକ୍ ଲେଡ଼ିକୁ ନେଇ ମୁଁ ଚଳିପାରିବିନି। କାହିଁ କେତେ ବର୍ଷ ତଳେ ତା ମମି ମୋ ବୋଉ ପାଇଁ କହିଥିବା କେତୋଟି ବିଶ୍ଳେଷଣ ତାର ବେଶ୍ ମନେ ଥିଲା। ଆଉ ଶେଷକୁ କିଛି ଜିନିଷପତ୍ର ଘୁଞ୍ଚାଘୁଞ୍ଚି କରି ଆଦ୍ୟାର ବିରକ୍ତିକୁ ନ ଦେଖିଲା ଭଳି ଡାଇନିଂ ସ୍ପେସ୍ରେ ଖଟଟିଏ ପକେଇଲି ମୋ ବୋଉ ପାଇଁ। ବୋଉ ଆସିବାର 4ର୍ଥ ଦିନ, ଅଫିସରୁ ଫେରିଲା ବେଳକୁ ଅଦ୍ଭୁତ ଦୃଶ୍ୟଟି ମୋ ପାଇଁ ପ୍ରତୀକ୍ଷା କରିଥିଲା। ତାକୁ ଦେଖିଦେଇ ଭୟରେ ମୋ ଦେହରୁ ଗମଗମ ଝାଳ ବାହାରିଗଲା। ଆଦ୍ୟା ସେ ପର୍ଯ୍ୟନ୍ତ ଫେରିନଥିଲା, ନତାଶା କାହିଁ କେଉଁଠି ଦେଖା ବି ଯାଉନଥିଲା। ବୋଉ ଗୋଡ଼ ଟେକି ବସିଥିଲା ନତାଶାର ବେଡ୍ରୁମ୍ରେ, ତା ଦିଭାନ ଉପରେ ତାରି ସେଜରେ, ଗୋଡ଼ ଆଡ଼କୁ ଭଙ୍ଗା ହୋଇଥିଲା। ସେ ଘୋଡ଼େଇ ହେବା ପାଇଁ ମୁଁ 5 ଦିନ ତଳେ କିଣି ଆଣିଥିବା ସୂତି ଚାଦରଟା, ତାର ସବୁ ମେଡ଼ିସିନ୍ ସଜଡ଼ା ହୋଇ ଥୁଆ ହୋଇଥିଲା ମୁଣ୍ଡ ପାଖ ଥାକରେ। ଆଖି କାନ ବୁଝି ମୁଁ ଏକ ପ୍ରକାର ଦୌଡ଼ିଲି, ବୋଉର ଦୁଃସାହସର କୁପରିଣାମ ବୁଝେଇ ତାକୁ ଫେରେଇ ଆଣିବି ତା ନିଜ ଜାଗାକୁ। ଆଉ ଠିକ୍ ସେତିକିବେଳେ ଧଡ଼ କରି ସେ ଘରେ ପଶିଲା ନତାଶା। ହାତରେ ତାର ବୋଉ ପସନ୍ଦର ନାଲି ଚା'ର କପ୍, ଲେମ୍ବୁ ଟିକେ ପଡ଼ିଛି ବୋଧହୁଏ, ବାସ୍ନା ବାହାରୁଥିଲା। ମୋ ଛାତିର ରକ୍ତ ଆଉ ପୁଳାଏ ଶୁଖିଗଲା। ଆହ, ବୋଉର ସିଧାସଳଖ ଅପମାନ ମୁଁ ସହିବି କେମିତି? ଅଥଚ ସେ ହସିଦେଲା, କହିଲା, ଜେଜି ଆଜିଠୁ ଏଇଠି ଶୋଇବ ମୋ ପାଖରେ। ତା ପରଠୁ ମୁଁ ଶୁଣେ ସେ ଘରୁ ଭାସି ଆସୁଥିବା 2 ବିଭ୍ରାନ୍ତ ବୟସୀଙ୍କର ଉଚ୍ଛ୍ୱସିତ ହସ, ଲୁଡ଼ୋ କ୍ୟାରମ୍ ଚେସ୍ ଖେଳ ବେଳର ଉଲ୍ଲସିତ ଧ୍ୱନି, ବେଶ ରାତି ଯାଏଁ 2 ଜଣ ଯାକ ଟୁପ୍ଟାପ୍ ଗପ। ମୁଁ ଶୁଣିଥିବା ନ ଶୁଣିଥିବା ଅନେକ କାହାଣୀର ଛିନ୍ନାଂଶ, ନାତାସର ସ୍କୁଲ ଗପ, ବୋଉ ବୁଝୁ କି ନ ବୁଝୁ ତା ପାଠର ଅସରା ଗପ, କେବେ କେବେ ବୋଉ ପଟି କାଟି ନାତାସାର ପ୍ରୋଜେକ୍ଟ ତିଆରିରେ ସାହାଯ୍ୟ କରୁଥାଏ, ତ ପୁଣି କେବେ ସେ ତା ଅନଭସ୍ତ୍ୟ ହାତରେ ବୋଉର ପାନ ପାଇଁ ଗୁଆ ଭାଙ୍ଗୁଥାଏ। ଲାପଟପ୍ ଅନେକ ଦୁହେଁ ବନ୍ଦ ହୋଇଗଲାଣି, ଦୁହେଁ ସାଙ୍ଗ ହୋଇ କେବେ ଟିଭିରେ ମହାଭାରତ ଦେଖୁଥିଲେ, ତ ପୁଣି କେବେ ପୁଷ୍ପା ଦି ଇମ୍ପସିବୁଲ। ନାତାଶା ତାର ରାଗ ଅଭିମାନ ଫୋପଡ଼ା କଚଡ଼ା ବୁଲି ଯାଇଥିଲା। ଆମ ଘରେ ଖାଲି ଖୁସି ଥିଲା ଖୁସି। ଦିନେ ବୋଉ ଅଙ୍କା ଭଙ୍କା ଅକ୍ଷରରେ ଲେଖା କାଗଜଟା ଆଣି ମୋତେ ଦେଲା, କହିଲା, ଏଇଠି କେତେଟା ଜିନିଷ ଆଣିଦେବୁ ତ? ମୁଁ ଆଖି ପକେଇଲି, ମିଶ୍ରି, ପାନମହୁରି, ଜୁଆଣି ଆଉ ଧନିଆ। ମୋ ଆଖିର ପ୍ରଶ୍ନ ପଢ଼ି ନେଇ ବୋଉ କହିଲା, ନିତୁର ପେଟ କାଟୁଛି ତ? ମୁଁ ବୁଝିପାରିଲିନି, ଏତେ ଏତେ ଡାକ୍ତର ଯାହା ପାରିଲେନି, ଏତେ ଦାମିକା ଔଷଧ ଯାହା କରିବାର ଅସମର୍ଥ ହେଲା, ବୋଉ ଏ ସାମାନ୍ୟ ଜିନିଷଗୁଡ଼ାକରେ କେମିତି ସବୁ ସମ୍ଭାଳିବ? ତଥାପି ଆଣିଦେଲି। ବୋଉ କ'ଣ ସବୁ ପାଣି ତାକୁ ସକାଳୁ ପିଏଲା କେଜାଣି, ଉଷୁମ ପାଣିରେ କି କି ଗୁଣ୍ଡ ତାକୁ ଖୁଆଇଲା, ସକାଳୁ ଗପୁ ଗପୁ ଚୁଡ଼ା ଦହି ଚକଟି ନହେଲେ ରୁଟି କ୍ଷୀର ଖୁଆଇ ସ୍କୁଲ ପଠେଇଲା। ଆଶ୍ଚର୍ଯ୍ୟ, 4-6 ଦିନ ପରେ ତାର ପେଟ କାଟିବା କୁହୁ କୁହୁକ ମନ୍ତ୍ରରେ ଉଭେଇଗଲା। ସବୁବେଳେ ଯନ୍ତ୍ରଣା ଦଗ୍ଧ ମୋ ଝିଅ ଦିଶୁଥିଲା, ଶୀତ ସକାଳର ଫୁଲଟେ ଭଳି ସତେଜ ଆଉ ସୁନ୍ଦର। ଦିନେ ବୋଉ କହିଲା, ବାପାରେ ମୋତେ ନେଇ ଗାଁରେ ଛାଡ଼ିଦେଇ ଆ, ଏଥର ଢେର ଦିନ ରହିଗଲେଣି। ନାତାଶା କାନ୍ଦି ପକେଇଲା, କହିଲା, ନାଇଁ, ତୁ ଯଦି ଯିବୁ ମୁଁ ପୁଣି ଆଗଭଳି ହୋଇଯିବି, ତୁ ଯାହା ଯାହା କହିଥିଲୁ ମୁଁ ସବୁ ଭୁଲିଯିବି, ସେମିତି ଜବାବ ଦେବି, ଖାଇବିନି, ସ୍କୁଲ ଯିବି। ଆଉ ମୁଣ୍ଡ ଉପରକୁ ଓଢ଼ଣଟା ଟାଣିଦେଇ ଆଦ୍ୟା କହିଲା, ଗାଁରେ କାହା ପାଇଁ ଆପଣ ଯିବେ ବୋଉ? ଆମେ ସବୁ ତ ଏଇଠି, ଆପଣ ଏବେ ଏଇଠି ରହିବେ ଆପଣଙ୍କ ଘରେ। ମୁଁ ଆଁ ଘରେ ଅନେଇଥିଲି, ମୋ ଅନକଲ୍ଚର୍ଡ଼ ବୋଉର ଆଖିରୁ ଓଠ ଯାଏଁ ଖାଲି ହସ ହିଁ ହସ ଭରିଥିଲା। ଶୁଣୁଥିଲେ ଗାଳ୍ପିକା ମଧୁମିତା ମହାନ୍ତିଙ୍କର ଗଳ୍ପ ମିତଣିଲୋ। ନାତାଶାର ମନରେ ଜେଜେମାଙ୍କୁ ଦେଖିବାର ଆଗ୍ରହ ଆଉ ଆଦ୍ୟାଙ୍କ ଜେଜେମାଙ୍କ ସମ୍ପର୍କରେ ନକାରାତ୍ମକ ଚିତ୍ରଣ କାହାଣୀ ଏକ ଭିନ୍ନ ମୋଡ଼ ଦିଏ। ସମୟ ଏମିତି ଆସେ ଯେତେବେଳେ ରବି
ପରିବାରର ସମସ୍ତଙ୍କ ଇଚ୍ଛା ବିରୁଦ୍ଧରେ ନାତାଶାର ଜେଜେମାଙ୍କୁ ସହରକୁ ଆଣିବାକୁ ପଡ଼େ। ଆଉ ମାତ୍ର ଦିନ କେଇଟାରେ ଜେଜେମା ନାତୁଣୀ ଭିତରେ ଏଭଳି ସମ୍ପର୍କ ବଢ଼ିଯାଏ, କେହି କାହାକୁ ମୁହୂର୍ତ୍ତେ ମଧ୍ୟ ଛାଡ଼ିବା ସମ୍ଭବ ହୁଏ ନା। ନୂଆ ମିତୁଣୀକୁ ପାଇ ନାତାଶା ମନରେ ଖେଳିଯାଏ ଖୁସିର ମାହୋଲ। ସତରେ କାହାଣୀଟି ଆମ ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାମାନଙ୍କ ମଧ୍ୟରୁ ଗୋଟିଏ। ଆଧୁନିକତାର ବଳୟ ମଧ୍ୟରେ ଆମକୁ ଏ ସଂସାରରେ ପରିଚୟ ଦେଇଥିବା ମଣିଷମାନଙ୍କୁ ଆମେ ବେଳେବେଳେ ଏଭଳି ହୀନ ଚକ୍ଷୁରେ ଦେଖନ୍ତି, ହେଲେ ସେମାନଙ୍କ ମନରେ ଆମ ପ୍ରତି କେତେ ଯେ ଭଲ ପାଇବା ତାହା ଏହି ଗଳ୍ପରୁ ସହଜ ପ୍ରମାଣିତ। ଆଶା ଗଳ୍ପଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ମୁଁ ପୁଣି ଆସିବି ଆସନ୍ତା ସପ୍ତାହ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏ ରହୁଛି, ନମସ୍କାର।